ଆଜି ରାତିର ଦଶଟି ବଡ଼ ଖବର। 200 ବର୍ଷ ପୁରୁଣା କୋଲକାତାରେ ପ୍ରସିଦ୍ଧ ଇଣ୍ଡିଆନ୍ ମ୍ୟୁଜିୟମକୁ ମିଳିଛି ବୋମା ଧମକ। ମ୍ୟୁଜିୟମର ଅଧିକାରୀମାନଙ୍କୁ ଏକ ଧମକପୂର୍ଣ୍ଣ ଇମେଲ ମିଳିଛି, ଯେଉଁଥିରେ ଜାନୁଆରୀ 26 ପୂର୍ବରୁ ମ୍ୟୁଜିୟମକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ବିନୋଦ ଉପାଧ୍ୟାୟ ଏନକାଉଣ୍ଟରରେ ନିହତ, ୟୁପିର ଏସ୍ଟିଏଫ୍ ଟିମ୍ ତାଙ୍କୁ ଏନକାଉଣ୍ଟର କରି ନିପାତ କରିଛି। ସ୍ୱାତି ମାଲିୱାଲ ହେବେ ଆପ୍ର ରାଜ୍ୟସଭା ପ୍ରାର୍ଥୀ, ସଞ୍ଜୟ ସିଂ ମଧ୍ୟ ଜେଲରୁ ଦାଖଲ କରିବେ ନାମାଙ୍କନ। ଆରବ ସାଗରରେ ଜାହାଜ ହାଇଜାକ୍, ସିପ୍ରେ ଥିଲେ 15 ଭାରତୀୟ କ୍ରୁ ମେମ୍ବର। 24 ଘଣ୍ଟା ମଧ୍ୟରେ 12 ଜଣଙ୍କ ଜୀବନ ନେଲା କରୋନା, 761ଟି ନୂଆ ମାମଲା ଚିହ୍ନଟ। ଇସ୍ରୋର ପ୍ରଥମ ସୂର୍ଯ୍ୟ ମିଶନ କାଲି ସନ୍ଧ୍ୟାରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ ଏଲୱାନ। ବାନ୍ଧବୀର ପୋଷା କୁକୁରକୁ ପାଣିରୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଲେ ବିଟେକ୍ ଛାତ୍ର, ଏଭଳି ଅଭାବନୀୟ ଘଟଣା ଭୋପାଳ ଚୁନଭାଟି ଅଞ୍ଚଳରେ ଘଟିଯାଇଛି। ଉପାନ୍ତ ମାଲକାନଗିରି ଜିଲ୍ଲାକୁ ଉଡ଼ିବ ବିମାନ, ଦୁଇ ଦିନ ପରେ ମାଲକାନଗିରି ଏୟାରପୋର୍ଟରେ ହେବ ଟ୍ରାଏଲ ରନ୍। ସର୍ଚ୍ଚ ଅପରେସନ ବେଳେ ଆଇଡି ବିସ୍ଫୋରଣ, ଏଥିରେ 3 ଜଣ ଯବାନ ଗୁରୁତର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ବାତେପଙ୍ଗା ଜଙ୍ଗଲରେ ଏହି ଘଟଣା ଘଟିଛି। ଦିବ୍ୟାଙ୍ଗ ପିଲା ଜନ୍ମ କରିବାରୁ ସ୍ତ୍ରୀକୁ ନିର୍ଯାତନା, ଷ୍ଟେସନରେ ଛାଡ଼ି ସ୍ୱାମୀ ଫେରା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ, ନମସ୍କାର। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC गुरुकुल गोठपाटना भुवनेश्वर।